ରତନ ବାବୁ, ଆପଣ ଜଣେ ଶିକ୍ଷିତ ଲୋକ, ଏଜୁକେଟେଡ୍। ଆପଣଙ୍କ ବାପା ମା ଆପଣଙ୍କୁ ପାଠ ସାଠ ପଢ଼େଇଲେ, ବିଏ ବିଡି, କୌଣସିଥିରେ ଆପଣଙ୍କର ଅବହେଳା କରିନାହାନ୍ତି। କିନ୍ତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ଗୋଟାଏ ଅଭିଯୋଗ ଆଜି ଆପଣଙ୍କୁ ଏ କାଠଗଡ଼ାକୁ ଆଣି ଏସି ଲାଗିନି ତମର ଏଠି। ଆପଣ କୌଣସି କାମ ପ୍ରତି ଆଗ୍ରହ ବଳଉନାହାନ୍ତି। ଏ ଅଭିଯୋଗ କାହିଁକି ଆସିଛି ଆପଣଙ୍କ ନାଁରେ? ମତେ ଆକ୍ଚୁଆଲି ମୁଁ ଯୋଉ ଟାଇପ୍ର କାମ କରୁଛି ସେମିତି ମିଳୁନି, ତେଣୁ ଆଗ୍ରହ ଲାଗୁନି। ଆପଣ ଆଉ ସାନ ହେଇକି ନାହାନ୍ତି, ଆପଣଙ୍କ ବୟସ 35 ପ୍ଲସ୍ ହେଲାଣି। ଭାସିଗଲା ସେଇଠୁ। ତ ଆପଣଙ୍କର ତଥାପି ମୁଁ ସାନ ନୁହଁ। ଆପଣଙ୍କ ମୋ ଭାଇ ଠାରୁ ମୁଁ ବଡ ହେଇଗଲା, ମୋ ବାପା ଠାରୁ ମୁଁ ବଡ। ନାଇଁ, ବଡ ସେମାନେ ହେଇନାହାନ୍ତି। ରୋଜଗାର କରୁଛନ୍ତି ମାନେ ସାନ ଭାଇ ରୋଜଗାର କରିବା କଣ ଦରକାର? ଲଜ୍ଜା ଲାଗୁନି? ମୁଁ ବସିଥିବି, ଗୋଡ ଲମ୍ବିକି ବସିଥିବି, ଦି ସାଇଡରେ ଦି ଚାରି ଝିଅ ଠିଆ ହେଇଥିବେ, ଏସିଟା ଲାଗିଥିବ, ସୁସୁକିଆ ଲାଗୁଥିବ, ଆଗରେ ଗୋଟେ କାଚ ଲାଗିଥିବ, ଟେବୁଲ ପଡିଥିବ, ପେନ୍ ଫେନ୍ ଥିବ, ମାସକୁ 75 65 ଏମିତି ମିଳୁଥିବ ହଜାର। ମାନେ ଏମିତି କିଛି କାମ ଦୁନିଆରେ ଅଛି ତ ଆମକୁ ଜଣା ନାହିଁ, ଆପଣଙ୍କୁ ଜଣା ଅଛି ଏମିତି ସେଇ କିଛି ନେଇକି କାମ ମୁଁ ଅଛି? କରୁନି, ସେଇଥିପାଇଁ ମୋର ଆଗ୍ରହ ପାଉନି।